lagi mudil di mana hela wilip kare manija Masya Allah.
Terima kasih.
ଇନ ଯେତିକି ଆଜ୍ଞାମାନେ ଅଛନ୍ ସମସ୍ତେ ମୁଇଁ ଗଭୀର ନମସ୍କାର କରୁଛେ। ଆଉ କାଁ କହିବି କହିତ ନାଇଁ ପାରେ ଆଗ୍କେ ମଟୁ ଛୁଡ଼ିଆ ଆଉ ସେମାନେ ଅଛନ୍ ଷ୍ଟେଜ୍ରେ ଇମାନଦାର ଜୋର ଯାତ୍ରା ନିଅନ୍ତୁ। ଆଉ ଆମର ମା ଦୁର୍ଗା ମା ସୋନେ ମା ମେଲୋଡି ଲାଗି ଗୋଟେ ଜୋର ଯାତ୍ରା ନିଅନ୍ତୁ। ଆପଣମାନେ ଖୁସି ତ ଏଇ ଘୁଟେ ଖାଲି ମୁଁ ଦେଖି ଶୁଣିଛେ ସେ ନବୀନ ଆଜ୍ଞା ଆମର ଯାଇଥିଲେ ସମ୍ବଲପୁର କେ ମାନେ ସେ ଷ୍ଟେଜ୍ରେ କହୁଥିଲେ ଆପଣମାନେ ଖୁସି ତ। एक नंबर देख लो क्या कहते हुए।